କୁକୁଡ଼ାଟିଏ ଏବଂ କୁକୁରଟିଏ ସାଙ୍ଗ ଥିଲେ। ସେମାନେ ସର୍ବଦା ନିଜ ପାଖରେ ରହୁଥିଲେ ଏବଂ ହସ ଖୁସିରେ ଦିନ ବିତାଉଥିଲେ। ଦୁହେଁ ବହୁତ ବନ୍ଧୁ ଥିଲେ। ଦିନେ କୁକୁର ହାଲିଆ ହୋଇ ଶୋଇପଡ଼ିଛି। କୁକୁଡ଼ାର ପାଖରେ ନାହିଁ। ସେହି ସମୟରେ ହଠାତ୍ ଜଙ୍ଗଲରୁ ଏକ ବିଲୁଆ ଆସି କୁକୁଡ଼ା ପାଖରେ ପହଞ୍ଚିଛି। କୁକୁଡ଼ାକୁ ଦେଖି ତାର ବହୁତ ଲୋଭ ହେଇଛି। ସେ ଭାବିଛି କୁକୁଡ଼ାଟାକୁ ଖାଇବ। ତେଣୁ ସେ ଉପାୟ ଚିନ୍ତା କରିଛି, ଏ କୁକୁଡ଼ାଟିକୁ ମୁଁ କିପରି ଖାଇବି। ଠିକ୍ ସେହି ସମୟରେ ତା ମନରେ ଏକ ଉପାୟ ଆସିଛି। ଆଉ ସେ କୁକୁଡ଼ାକୁ କହିଛି, ଆସ କୁକୁଡ଼ା ଭାଇ, ଆଉ ଆମେ ମିତ ବସିବା, ଆମେ ଦୁଇ ଜଣ ସାଙ୍ଗ ହେବା। କିନ୍ତୁ କୁକୁଡ଼ା ବହୁତ ଚତୁର ଚାଲାକ ଥିଲା। ସେ କ'ଣ କହିଛି ବିଲୁଆ ଭାଇ କି, ରୁହ ରୁହ, ମୋର ଆଉ ଗୋଟେ ବନ୍ଧୁ ଅଛି, ସେ ମୋର ବହୁତ ଭଲ ସାଙ୍ଗ, ସବୁବେଳେ ମୋ ପାଖରେ ରହେ, ମୁଁ ତାକୁ ଡାକିବି। କୁକୁଡ଼ା ଡାକ ଛାଡ଼ିଲା। ବିଲୁଆ କ'ଣ କରିଛି ନା କୁକୁରକୁ ଦେଖି ଡରରେ ଭୟରେ ଦୌଡ଼ି ଚାଲି ଯାଇଛି ଜଙ୍ଗଲକୁ। ସେ କୁକୁଡ଼ାକୁ ଖାଇବ କ'ଣ, ପୁରା ଦୌଡ଼ି ଦୌଡ଼ି ଜଙ୍ଗଲକୁ ନିଜ ରାସ୍ତାରେ ଫେରି ଯାଇଛି। କୁକୁଡ଼ାଟା ଭାରି ଚତୁର ଥିଲା ନୁହେଁ କି ପିଲାମାନେ? ତେଣୁ ସବୁବେଳେ ନିଜ ବୁଦ୍ଧି ଖଟାଇବା ବିପଦ ସମୟରେ, ତେବେ ଆମେ ନିଜେ ନିଜକୁ ବଞ୍ଚାଇ ପାରିବା। ଏମିତି ଆମେ ଏକ କାହାଣୀ ଆଜି ପଢ଼ିବା, ଚତୁର କୁକୁଡ଼ା। ଭାଇ ଭଉଣୀ ନମସ୍ତେ। ପ୍ରଥମ ଶ୍ରେଣୀ ଭାଇ ଭଉଣୀ ଅଛନ୍ତି ନା? ତାହେଲେ ଆସ ଆମେ ଗୋଟେ ଆଜି ପାଠ ପଢ଼ିବା। କ'ଣ ପଢ଼ିବା? ପାଠ 13, ଚତୁର କୁକୁଡ଼ା। କ'ଣ? ଚତୁର କୁକୁଡ଼ା। ତମମାନଙ୍କ ପାଖରେ ଏ ବହି ଅଛି ନା, ହସ ଖେଳ ବହି? ଏ ବହିର ଦେଖ ଅଛି ପୃଷ୍ଠା ନମ୍ବର 86, ଚତୁର କୁକୁଡ଼ା। କ'ଣ? ଚତୁର କୁକୁଡ଼ା। ତମମାନେ କୁକୁଡ଼ା ଦେଖିଛ? କୁକୁଡ଼ା କେମିତି ରାବୁଛି? କକରେକ କକରେକ ରାବୁଛି ନା? ତାହେଲେ ତମମାନେ କୁକୁଡ଼ା ଦେଖିଛ। ଆଉ ଜଣେ ଅଛନ୍ତି, କିଏ ଦେଖ, ବିଲୁଆ ଅଛନ୍ତି। କିଏ ଅଛନ୍ତି? ବିଲୁଆ ଅଛନ୍ତି। ତମମାନେ ବିଲୁଆ ଦେଖିଛ କି? ଦେଖିନାହ ନାଇଁ କି? ବିଲୁଆ ନାଇଁ କି ଜଙ୍ଗଲରେ ରହେ, ଧାନ ବିଲ ମାନଙ୍କରେ ମଧ୍ୟ ଥାଏ। ହେଲା, ତ ଆମେ କୁକୁଡ଼ା ଆଉ ବିଲୁଆକୁ ନେଇକି କାହାଣୀଟିଏ ଶୁଣିବା ନା? ଆସ ତାହେଲେ ଶୁଣିବା। ମୁଁ ପଢ଼ୁଛି, ତମମାନେ ବହିକୁ ଦେଖ। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ତାହେଲେ ଏଥିରୁ କ'ଣ ବୁଝିଲେ ତମମାନେ? କୁକୁର ଆଉ କୁକୁର ଦୁଇ ସାଙ୍ଗ ଥିଲେ। ହେଲା, ଦୁଇ ଜଣ କ'ଣ କରିଥିଲେ? ହସି ଖେଳିକିରି ବେଶ ଆରାମରେ ରହିଥିଲେ। ଦିନେ କ'ଣ ହେଲା? କୁକୁର କୁଆଡ଼େ ବୁଲିବାକୁ ଯାଇଛି। କୁକୁଡ଼ା କ'ଣ କରିଛି? ଏକୁଟିଆ ସେ ଘରେ ଅଛି। ବୁଝିଲେ? ଏତିବେଳେ କ'ଣ ହେଇଛି ନା, ବଣରୁ ବିଲୁଆଟିଏ ଆସିଲା। ବଣରୁ କିଏ ଆସିଲା? ବିଲୁଆଟିଏ ଆସିଲା। ହେଲା, ତ କ'ଣ ହେଲା? ବିଲୁଆର ମନ ହେଲା, କୁକୁଡ଼ାକୁ ଯେତେବେଳେ ସେ ଦେଖିଲା ବିଲୁଆ, ତାକୁ ଖାଇବା ପାଇଁ ମନ ହେଲା। ବିଲୁଆ ଭାବିଲା, ମୁଁ କୁକୁଡ଼ାକୁ କିପରି ଖାଇବି। ବୁଝିଲେ? ତ ସେ କ'ଣ ପ୍ଲାନ୍ କଲା ବା କ'ଣ ଉପାୟ ଭାବିଲା ଦେଖିବା। ସିଏ କୁକୁଡ଼ାକୁ ଖାଇବା ପାଇଁ ଇଚ୍ଛା କରି କ'ଣ କହିଲା ବିଲୁଆ ଜାଣିଛ? କୁକୁଡ଼ା ଭାଇ, ଆସ ଆମେ ଦୁଇ ଜଣ ମିତ ହବା, ଦୁଇ ଜଣ ସାଙ୍ଗ ହେବା ବୋଲିକି ଡାକିଲା। କିନ୍ତୁ କୁକୁଡ଼ା ବହୁତ ଚତୁର ଥିଲା, ଆଉ ଚାଲାକି ଥିଲା ମଧ୍ୟ। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ବୁଝିପାରିଲା ଯେ ନା, ବିଲୁଆ ମୋତେ ଆଜି ଖାଇଦେବ। ତେଣୁ ସିଏ କ'ଣ କଲା? କୁକୁଡ଼ା ନିଜର ବୁଦ୍ଧି ଖଟେଇକି ସିଏ କ'ଣ କଲା? ରୁହ, ମୁଁ ଆଉ ଜଣେ ମିତକୁ ଡାକିବି, ଆମେ ତିନି ଜଣ ମିତ ହୋଇ ସାଙ୍ଗ ହୋଇ ରହିବା ବୋଲି କହିଲା। ସେ କ'ଣ କଲା? କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁରର ଭ ଭ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହ ରଡ଼ି ଛାଡ଼ି ବଣକୁ ପଳାଇଗଲା। ଦେଖିଲେ ନା, କୁକୁଡ଼ା କେମିତି ନିଜର ବୁଦ୍ଧି ଖଟାଇକି ସେ କ'ଣ କଲା ନା, କୁକୁରକୁ, ତା ସାଙ୍ଗ ଥିଲେ କିଏ?
କୁକୁର, ତା ସାଙ୍ଗ କିଏ ଥିଲା କୁକୁର। ତାକୁ ସେ କ'ଣ କଲା ରଡ଼ି ଛାଡ଼ି ଡାକିଲା। କିଏ ଡାକିଲା? କୁକୁଡ଼ା। କୁକୁଡ଼ା କାହାକୁ ଡାକିଲା ନା କୁକୁରକୁ ଡାକିଲା। କୁକୁର କ'ଣ କଲା କୁକୁଡ଼ାର ଡାକ ଶୁଣି ସିଏ କ'ଣ କଲା ଭ ଭ କରିକି ଦୌଡ଼ି ଆସିଲା। କୁକୁର ଯେତେବେଳେ ଭ ଭ କରି ଆସିଲା ବିଲୁଆ ଆଉ କ'ଣ କଲା ପୁରା ଥରିଗଲା। କୁକୁରକୁ ଦେଖି ସିଏ ପୁରା ଭୟ ହୋଇଗଲା, ବୁଝିଲେ ନା। କୁକୁରକୁ ଦେଖିକି ସିଏ ଡରିକି କ'ଣ କଲା ହୁକେ ହୋ ରଡ଼ି ଛାଡ଼ିକି ସିଏ ନିଜର ଜାଗାକୁ ପଳେଇଗଲା। ସେ ବଣରୁ ଆସିଥିଲା ପୁଣି ଥରେ ବଣକୁ ପଳେଇଗଲା। ଦେଖିଲେ ନା ଦୁଇ ଜଣ କେମିତି ମିତ ଥିଲେ, କେମିତି ସେମାନେ ଖୁସିରେ ରହୁଥିଲେ। ଅନ୍ୟ ସେ ନଈକୁ ପଶୁମାନେ ଜଣେ ଆଉ ଜଣକୁ ସାହାଯ୍ୟ ମଧ୍ୟ କରୁଥିଲେ। ଆମେ ମଧ୍ୟ କ'ଣ କରିବା ଆମର ସାଙ୍ଗକୁ ଆମେ ସାହାଯ୍ୟ କରିବା ନା କରିବା। ଆମର ସାଙ୍ଗକୁ ଆମେ ସାହାଯ୍ୟ କରିବା ଆଉ କ'ଣ କରିବା ଏଇ ପାଠଟିକୁ ଭଲ ଭାବରେ ପଢ଼ିବା ଆଉ ଲେଖିବା ମଧ୍ୟ। ନମସ୍ତେ।